ଏବେ ଗୋଟେ କ'ଣ କରିବି ଗୀତ ଗାଇଛନ୍ତି ଭୂତ ହେଇକି ଗୋଡ଼େଇବି ଆଉ ମାନେ ଜିଅନ୍ତା ନୁହଁ ମଲା ଲୋକକୁ ଗୋଡ଼େଇବେ ନା ଜିଅନ୍ତା ଲୋକକୁ ଗୋଡ଼େଇବେ ଲେଖା ଆଜିକାଲି ଭୂତ ମାନେ ମାନେ ମୁଁ ଜାଣିପାରୁନି ମୁଁ ଯେମିତି ଚେଞ୍ଜ ହେଇ ହେଇ ଯାଉଛି ଏମିତି ଲେଖା ବି କ'ଣ ଚେଞ୍ଜ ହେଇଯାଉଛି ମୁଁ ତତେ ପ୍ରପୋଜ୍ କଲି ତୁ ମତେ ରିଜେକ୍ଟ କଲୁ ମୁଁ ତତେ ହାର୍ଟ ଦେଲି ତୁ ମତେ ହେଟ୍ କଲୁ ସଫା ସଫା କହିଦଉଛି ବେବି ତତେ ଯଦି ମୁଁ ନ ପାଇବି ମରିପାରିବିନି ଶାନ୍ତିରେ ଭୂତ ହେଇ ଗୋଡ଼େଇବି ତୋ ପଛରେ ହଁ ତୋ ପଛରେ ଭୂତ ହେଇ ଗୋଡ଼େଇବି ତୋ ପଛରେ ହଁ ତୋ ପଛରେ ମୁଁ କେତେ ଭଲ ପାଉଥିଲି କିନ୍ତୁ ସେ ବୁଝିଲାନି ପୁଣି ରାକ୍ଷୀ ବାନ୍ଧି ଦେଲା ପୁଣି ରାକ୍ଷୀ ଧରମ ଭାଇ ଚିନ୍ତା ନେଲେ କାହା ପଛରେ ଆପଣ ଆଉ ଗୋଡ଼େଇବେ ନାହିଁ ନାଇଁ ଆଉ ନାହିଁ ମୋର ଦିଦିଟା ପୁଅ ହେଇଗଲେ ପରିଶ୍ରମ କରିଛନ୍ତି ଭାଇ ମୋର ଟିକେ ମନ ହେଉଛି ତୋର ଭାରି ମନ ହେଉଛି ନା ନାଇଁ ମାନେ ମୋର ମନ ହେଉଛି କ'ଣ କହିଲେ ଏଡ଼ ବଡ଼ ସିଙ୍ଗରକୁ ଆମେ ପାଖରେ ପାଇଛେ ଆଚ୍ଛା ମାନେ ଆମର ତ ଏଠି ମେଲୋଡ଼ି ପ୍ରୋଗ୍ରାମ ହେଉନି ଲକଡାଉନ ସଟଡାଉନ ଚାଲିଛି ପରିଶ୍ରମ କରୁଛି ଯଦି ଆମେ ଗୋଟେ ନାଚିକି ଛିନ୍ଛତ୍ର କରନ୍ତେ ସେ ନାଗିନ ହଉ ଯେକୌଣସି ଗୀତ ହଉ ଆଚ୍ଛା ପୁରା ଅଲଗା ପ୍ରକାର ହୁଅନ୍ତା ଅଲଗା ପ୍ରକାର ଅଲଗା ପ୍ରକାର ହୁଅନ୍ତା ମାନେ ଆମକୁ ଲାଗନ୍ତା ଆମେ ଷ୍ଟେଜ୍ ସୋର ମାଲିକ ସାର୍ ମୁଁ ଏତେ କଲିଣି ମତେ ଛାଡ଼ିଦେଉନାହାନ୍ତି ଛାଡ଼ିଦେବା ଆଉ ଆଉ ବାସ ଅଳ୍ପ ସମୟ ଆମେ ଏତେ ଏତେ ମାନେ ଆମେ ତ ଜାଣିନଥିଲୁ ନା ଆପଣଙ୍କୁ ପାଇଛୁ ମାନେ କ'ଣ ଆମେ ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ କି ଆମକୁ ଖୁସି ଲାଗୁଛି ସେ କପି ଫ୍ରିରେ ସାର୍ ଏତେ କଲିଣି ନା ଆହୁରି ଟିକେ କରନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ଭଲ ଲାଗୁଛି ନା ଖାଲି ମାନେ ଦିନରେ କରିବେନି ରାତିରେ ଖାଲି କହିଲି ହଁ ଭାଇ ଚାଲାକ ଟୋକା ଆଉ କ'ଣ କହୁଥିଲୁ ଆଉଥରେ ଟିକେ ସେ ଯେଉଁ ନାଗିନ ନାଗିନ ହବ ଆଚ୍ଛା ପୁରା ଦୁଇ ତିନିଟା ଖଣ୍ଡେ ନନ୍ଷ୍ଟପ୍ ଗୀତ ନନ୍ଷ୍ଟପ୍ ହଁ ସେ କ'ଣ ମେଲୋଡି ଗୋଟେ ଗୋଟେ ନନ୍ଷ୍ଟପ୍ ସେଇ ଟାଇପ୍ର ଗୋଟେ ଟ୍ରେନ୍ ଲାଇନ୍ ଭଳିକା ଆଗ ପଛ ଆଗ ପଛ ଆଗ ପଛ ହେଇକି ଥିବ ଚାରି ପାଞ୍ଚ ଗୀତ ଖୁନ୍ଦି ହେଇକି ବାସ୍ ଠିକ୍ ଅଛି ଗୀତ ବନ୍ଦ ହଉନଥିବ ମାନେ ଏଠି ଏଠି କେତ ଏଠି ଏଠି ହଁ ହଉ ଖୁଲମ ଖୁଲା ହୁଇସିଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୋଲେ ଘିରି ଘିରି ଆରେ ହିରୋ ହେଇ ତୋର ଲାଇଫରେ କେବେ ଲ କରିବି କହ ମୁଗିନ ମୋ ହିରୋ ଗିନ ତୋ ପାଇଁ ବହୁତ ଗାଇଲେଣି ମାଗଣାରେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ ସେ ବୁଲି ବୁଲି ଖାଲି କହିବ ଆରେ ହେଲେ ଚାଇନା ମାଲ କ୍ୱାଲିଟି ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି ଯିଏ ରଖିବ ପାନେ ଚାଖିବ ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ ହଟ ହଟ ଫିଗର ବାବା ବଡି ମୁସ୍କିଲ ରଙ୍ଗିନି ରଙ୍ଗିନି ଲାଗେ ସିନା ବ୍ଲାକ ଆଣ୍ଡ ହ୍ୱାଇଟ ଟିଭି ବାବୁ